ହ୍ୟାଲୋ କିଡ଼୍ସ, ଆଜି ଆମେ ପଢ଼ିବା ବର୍ଷା କବିତାଟି। କବି ହେଉଛନ୍ତି ନନ୍ଦକିଶୋର ବଳ। ନିରାଟ ଗ୍ରୀଷ୍ମ ଅନ୍ତେ ବର୍ଷା ଋତୁ, ବରଷେ ମେଘ ଅସରା। ବିହନ ଓଡ଼ିଆ ଫିଟାଇ କୃଷକ ମେଲାଏ ଆଶା ପସରା। ଘୋର ବର୍ଷା ଦିନେ ଉଚ୍ଚ ଆକାଶରେ ଗଜା ବଉଦର ଶୋଭା। ପର୍ବତ ଶିଖରେ ଧୁମାଡ଼ିଆ ମେଘ ଦିଶେ ଅତି ମନଲୋଭା। ପହିଲୁ ଆଷାଢ଼େ ଘୋଟଇ ଆକାଶେ ବଉଦ କଳାହାଣ୍ଡିଆ। ତଳି ଉପାଡ଼ିଣ ଢିଅ ଜମି ବାଡ଼ି ଲଗାନ୍ତି ଚାଷୀ ମାଣ୍ଡିଆ। ମାଣ୍ଡିଆ ବାଡ଼ିର ଚଉପାଶ ବାଡ଼େ ଡାଳପତର କଅଁଳ। ସେ ବାଡ଼ ଉପରେ ମାଡ଼ଇ ସଘନେ କେତେ ଜାତି ଫୁଲ ଫଳ। ଆଙ୍କୁନକ ଜଡ଼ା ଝଙ୍କାଡ଼ିଆ ବାଡ଼େ ମାଡ଼ଇ କୁଆ ମଇତା। କେହି କେହି ଲାଗେ ପୋଡ଼ିଲେ ମଧୁର, କେହି ଲାଗେ କେହି କେହି ଲାଗେ ପିତା। ଏହିପରି ସିନା ଏକ ରକ୍ତ ମାଂସ ଅସ୍ଥିରେ ଗଠିତ ଜନ, କେହି କେହି ସାଧୁ ସୁଜନ ହୁଅନ୍ତି କେହି ବା ପାପୀ ଦୁର୍ଜନ। ଘଡ଼ଘଡ଼ି ଶୁଣି କାଙ୍କଡ଼ହାଣ୍ଡିରୁ କାଙ୍କଡ଼ ମାରଇ ଗଜା। ସଲରା ବାଡ଼କୁ ମଡ଼ାଏ କୃଷକ ଘରଣୀ ଦେଇଣ ରଞ୍ଜା। ଫଳଇ ଏକାଡ଼େ ନେଉଆ ପିଜୁଳି ପିଆରା ଆତ କାକୁଡ଼ି। ବୋଇତି କଖାରୁ ବରଗଡ଼ା ଛୁଇଁ ରଞ୍ଜା ପିଢ଼ା ଯାଏ ବୁଡ଼ି। ପିଢ଼ା ବାଡ଼େ ଫୁଟେ ଲେନ୍ତି ଜହ୍ନିଫୁଲ ତୋରା ହଳଦିଆ ବନ। ଦିଶଇ ଜ୍ୟୋତ୍ସ୍ନ ତରା ବିମଣ୍ଡିତ ଶାରଦ ନୀଳ ଗଗନ। ଜହ୍ନିଫୁଲ ତୋଳି ଶିଶୁଏ ଗାଆନ୍ତି ଜହ୍ନି ଫୁଲ ଠୋଆ ଠା। ଚୁଟିଆ ମୂଷା ଯେ କହି ଯାଇଅଛି ଚାଉଳ ମୁଠେ ଦେଇ ଯା।